ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜୀବନ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଘରର ଏହି ଦିଗରେ ଭୁଲରେ ବି ଲଗାନ୍ତୁ ନାହିଁ ଘଣ୍ଟା। ଯଦି ଆପଣ କାନ୍ଥ ଘଣ୍ଟା ଲଗାଉଛନ୍ତି, ତେବେ ଆପଣ ଯଦି ଏହି ସବୁ ଜାଗାରେ କାନ୍ଥ ଘଣ୍ଟା ଲଗାଇବେ, ତେବେ ଆପଣଙ୍କର ମୃତ୍ୟୁ ଶୀଘ୍ର ହୋଇଯିବ। ଯଦି ଆପଣ ଏହି ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ପୁରାଣର ଆଉ ଆଧ୍ୟାତ୍ମିକ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଆଉ ସବୁ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିକି ବହୁତ କିଛି ଜିନିଷ ଶିଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବାସ୍ତୁ ଅନୁସାରେ ଘଣ୍ଟାକୁ କେଉଁ ଦିଗରେ ଲଗାଇଲେ ଶୁଭ ଆଉ ଅଶୁଭ ହୋଇଥାଏ। ସମସ୍ତଙ୍କର ଘରେ କାନ୍ଥରେ ଘଣ୍ଟା ନିଶ୍ଚିନ୍ତ ଲଗା ହୋଇଥାଏ। କାନ୍ଥରେ ଆମେ ତାକୁ ଏମିତି ଜାଗାରେ ଲଗାଇଥାଉ ଯାହାକି ଦେଖିବାକୁ ବହୁତ ସହଜ ହୋଇଥାଏ। ଆଉ ଏମିତି ମଧ୍ୟ କୁହାଯାଏ କାହାକୁ ଘଣ୍ଟା ଉପହାର ଦେବା ଉଚିତ ନୁହେଁ, କାରଣ ଘଣ୍ଟା ଉପହାର ଦେବା ଦ୍ୱାରା ଆମେ ଭଲ ସମୟ ସହ ଖରାପ ସମୟ ମଧ୍ୟ ଦେଉଛନ୍ତି। ଏହା ସହ ଘଣ୍ଟାର ସମୟକୁ ବାସ୍ତୁଶାସ୍ତ୍ର ଅନୁସାରେ ଘରର ଦକ୍ଷିଣ ଦିଗରେ ଦିଗର କାନ୍ଥରେ କେବେ ବି ଲଗାନ୍ତୁ ନାହିଁ, କାରଣ ଘରର ଦକ୍ଷିଣ ଦିଗ ଯମରାଜାଙ୍କ ଦିଗ ଅଟେ। ବେଳେବେଳେ ଘରର କାନ୍ଥରେ ଲାଗିଥିବା ଘଣ୍ଟା ବନ୍ଦ ରହିଥାଏ। ଆଉ ସମୟ ଦେଖିବାକୁ ହେଲେ ଆମେ ମୋବାଇଲ କିମ୍ବା ହାତ ଘଣ୍ଟାର ବ୍ୟବହାର କରିଥାଉ, ଏଥିପାଇଁ ଆମର ଦୃଷ୍ଟି ବନ୍ଦ ଘଣ୍ଟା ଉପରେ ପଡ଼ିନଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ବନ୍ଦ ଘଣ୍ଟାକୁ ଘରେ ରଖିଲେ ଶୁଭ ସମୟ କମିଯାଏ ଓ ଅଶୁଭ ସମୟ ବଢ଼ିଯାଏ। ଏଥିପାଇଁ ଏହି ଖରାପ ବା ବନ୍ଦ ଥିବା ଘଣ୍ଟାକୁ ଠିକ୍ କରିବା ଦରକାର କିମ୍ବା ଘଣ୍ଟାକୁ ବାହାର କରିଦେବା ଆବଶ୍ୟକ। ଆଉ ଘଣ୍ଟାର ସମୟ ସବୁବେଳେ ଠିକ୍ ରଖିବା ଦରକାର। ଯଦି ଆପଣ ଘଣ୍ଟାରୁ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ମଧୁର ଧ୍ୱନି ମିଳୁଥିବା ଘଣ୍ଟାକୁ ଘରେ ଲଗାନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଘଣ୍ଟାକୁ ପୂର୍ବ, ପଶ୍ଚିମ କିମ୍ବା ଉତ୍ତର ଦିଗରେ କାନ୍ଥରେ ଲଗାନ୍ତୁ। ଏହି ଦିଗ ଗୁଡ଼ିକ ଆପଣଙ୍କ ଘରେ ଶୁଭ ସମୟ ଆସିବାରେ କାମ ଦେଇଥାଏ। ଏବଂ ଘରର ଦକ୍ଷିଣ ଦିଗରେ ଭୁଲରେ ବି ଆପଣ ଘଣ୍ଟା ଲଗାନ୍ତୁ ନାହିଁ। ଯଦି ଆପଣ ଘରର ଦକ୍ଷିଣ ଦିଗରେ ଘଣ୍ଟା ଲଗାଇବେ, ତେବେ ମୃତ୍ୟୁ ଆପଣଙ୍କର ଶୀଘ୍ର ଆସିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଏହି ଭିଡ଼ିଓରୁ ଆପଣ ବହୁତ କିଛି ଜିନିଷ ଶିଖିବାକୁ ପାଇପାରିଥିବେ। ଯଦି ଏମିତି ସବୁ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।